Hello, hi. I'm your AG. Sorry, exposure ticket. Hi, you which butcher. Okay. So, बहुत सारा मीडियम थ्रू रे आपन को सहित मु जुड़े ही रही छी इंस्टाग्राम ही वाला ऑफ कोर्स टीवी रे तो सेटा तो फास्ट है ना तो इंस्टाग्राम ही वाला कि जहाँ भी है वाला फेसबुक है वाला फेसबुक रे एते एक्टिव नहीं किंतु आपन मान को सहित आ गोटे मीडियम रे भी मु जुड़ी हो चाहू छी दैट इज यूट्यूब सो ट्राई करिव कि आपन को ए मीडियम रे एंटरटेन करिया पे ब्लॉग्स बोरिंग करिवे एटलीस्ट एंड किछि मेनली फनी रखिबे किछि कैरेक्टर कैरेक्टर का सहित कथावार्ता वगैरह वगैरह एंड लेट्स सी मु जानि छी आपन माने मते बहुत भल पाइया दउछंती एंड एही जो नुवा मीडियम छोड़े आपन माने सहित म कनेक्ट हो जाउ छी एतरे भी आपन बहुत भल पाइया मते देते सो वेलकम टू माय YouTube चैनल हाय ଗୀତଟା ସେଇ ଅନୁସାରେ ମାନେ ଲିରିକ୍ସ ଟା କେମିତି କଣ ଚେଞ୍ଜ ୱାନ୍ଟା ଠିକ ଥିଲା ଦୁଇଟା ଏମିତି ଦୁଇ ଛଟା କରିବିନି ମୁଁ ହସଟା କଣ୍ଟ୍ରୋଲ କରିଦେଇଥିଲି ଏଇ ସାଇଡ୍ରେ ହସୁଥିଲେ ଯେ ମତେ ଏତେ ଜୋର ସେ ମୁଁ ସର୍ଟ ଉପରେ ହସିଦେଇଛି ଏମିତି କଣ ସର ନବି କହିଲ ଆଜି ମୋ ଜୀବନରେ ସବୁଠୁ ଷ୍ଟ୍ରଗଲ ବାଲା ସିନ୍ କାହିଁ ଆଜି ମୋ ଜୀବନରେ ସବୁଠୁ ଷ୍ଟ୍ରଗଲ ବାଲା ସିନ୍ କାହିଁକି ନା ମୁଁ ଆମ ହିରୋଇନକୁ କଚରା ଗାଡ଼ିରେ ଠେଲିକି ନେଇକି ଯିବି ହିରୋଇନ କୁ କାଇଁ କଚରାକୁ କଚରା ଗାଡ଼ିରେ ନେଇକି ଯାଉ ତୁ ନୋ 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 ଗୋଟା ଥର ଗୋଟା ଝିଅ ଦିନ୍ତା ନା ନା କହିଲା ମେଞ୍ଚା ଚେପା ମୋ ମୁହଁରେ ସତରେ କହିଲା ଦିନ ଯୋଉ କହିଲା ଛେପା ଆସିକି ମୋ ମୁହଁରେ କଣ ଏରା ଛେପ ପଡିଗଲା ଆଇ ଆମ୍ ସୋ ସରି ମୁଁ କହିଲି ସରି ଗଲେ ଛେପଟା ଚାଟିଲି ଦେଖିବା ମୋ ମୁହଁରୁ ଓହୋ ମୋ ବଡ଼ ବୋହୁ ପିଏ ଆଉ କିଛି ଜଣ ମିଶିକି ମୋ ନୂଆ ବିଜନେସ୍ ଛଣ ବିଜନେସ୍ ଇ ମାଲ କେମିତି ଲାଗୁଛି ମିଠା ଲାଗୁଛି କିଛି ନାହିଁ ଦେଖନ୍ତୁ ଆପଣଙ୍କ ମାନିନି କଣ କରୁଛନ୍ତି ଏଠି ତାଙ୍କୁ କିଏ ଅବସ୍ଥାରେ ରଖିଲା ସମସ୍ତଙ୍କର ଟିକେ ଦାନ୍ତ ପ୍ରୋବ୍ଲେମ କାଲି ମୁଁ କରିକି ଆସିଛି ଫିଲିଂ ତାଙ୍କର ବି ହେଇଛି ଛଅ ସାତ ଦିନ ପୂର୍ବରୁ ମୋର ତ ଜନ୍ମରୁ ତମର ଏଇ ଯୋଉ ଚୋଚରା କହନ୍ତି ନାମ ନେଇ ବତାଉଙ୍ଗ ଭାଙ୍ଗି ଯାଇଛି ଟିକେ ମୁଁ ଟିକେ ଦାନ୍ତ ୟାର ତ ଟୋଟାଲି ଦାନ୍ତ ହିଁ ନାହିଁ ତମକୁ ତ କହି ହବନି ଆଉ ଯାହା ବେଲେ ସୁନ୍ଦରୀଟା ନା ସବୁଠୁ ଦାନ୍ତ ଖରାପ ହେଲା କାର
ओळैले प्रेम आउटज से चेक माछ धरी हो जाई।